ଜୟ ହିନ୍ଦ ସାଙ୍ଗମାନେ। ଦେଖିପାରିବେ, ଆମ ନିକଟରେ ରହିଅଛି ବହୁତ ହିଁ ଗୁରୁତ୍ୱ ନ୍ୟୁଜ୍, ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ରହିଅଛି ଚାଷୀମାନଙ୍କ ନିମନ୍ତେ। ଯଦି ଆପଣ ଚାଷୀ ହୋଇଥାନ୍ତି, ବହୁତ ହିଁ ଖୁସି ଖବର। ସରକାର ଏଥର କ'ଣ କରିବେ ନା, ଆପଣଙ୍କର ଯେଉଁ ଖରିଫ ଋତୁ ଅଛି, ଏଇ ଯେଉଁ ବର୍ଷା ଦିନର ଫସଲ ନିମନ୍ତେ ଆପଣଙ୍କୁ 11,000 କୋଟି ଟଙ୍କା ଋଣ ଯୋଗାଇବେ। ତାହା ପୁଣି କ'ଣ, କୌଣସି ବି ଇଣ୍ଟରେଷ୍ଟ ବା ଆପଣଙ୍କୁ କୌଣସି ବି ସୁଧ ଦେବାକୁ ପଡ଼ିବ ନାହିଁ। ତା'ମାନେ ଆପଣ 1 ଲକ୍ଷ ଟଙ୍କା ଋଣ ଆଣିବେ ଏବଂ ତାପରେ ଆପଣଙ୍କୁ ଯେଉଁ ସମୟ ମିଳିବ, ସେତିକି ଭିତରେ ଆପଣ 1 ଲକ୍ଷ ଟଙ୍କା ହିଁ ସୁଝିବେ। ତାହା ହିଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କୁ ଏହି ସୁବିଧାଟି ଉପଲବ୍ଧ କରାଯିବ ଏବଂ ଯେଉଁମାନେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଲୋନ୍ ନେବେ, ସେମାନଙ୍କୁ 2% ସୁଧ ଦେବାକୁ ପଡ଼ିବ। ତ ଯେଉଁମାନେ 1 ଲକ୍ଷ ଟଙ୍କା ନେବେ, ସେମାନଙ୍କୁ କୌଣସି ଲୋନ୍ ନାହିଁ। 1 ଲକ୍ଷ ଟଙ୍କା ଲୋନ୍ରେ କୌଣସି ସୁଧ ନାହିଁ, ମାନେ ବିନା ଇଣ୍ଟରେଷ୍ଟରେ ଆପଣ ଲୋନ୍ ପାଇବେ। ତ ପାଖାପାଖି 11,000 କୋଟି ଟଙ୍କା ସରକାର ଡିକ୍ଲେୟାର କରିବାକୁ ଯାଉଛନ୍ତି। ଏଠି ଲେଖା ଅଛି ମଧ୍ୟ, ଆପଣ ଦେଖିପାରିବେ। 11,000 କୋଟି ଟଙ୍କା ଆପଣଙ୍କର ସରକାର ଦେବେ ଆପଣଙ୍କୁ ଏବଂ ଆପଣଙ୍କୁ କୌଣସି ବି ଋଣ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠାରେ ଲେଖା ଅଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ବି ଋଣ ଆପଣଙ୍କୁ କୌଣସି ସୁଧ ବା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ହେଲେ ଆପଣଙ୍କୁ ମାତ୍ର 2% ସୁଧ ଦେବାକୁ ପଡ଼ିବ। ତ ଏହା ଥିଲା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀମାନଙ୍କ ନିମନ୍ତେ ବହୁତ ହିଁ ଖୁସି ଖବର। ତ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏହା ଡିକ୍ଲେୟାର କରିବାକୁ ଯାଉଛନ୍ତି। ତ ଏମିତି ଖବର ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।